ପେଟ ପୋଡ଼ିଯାଏ ମଦ ପିଇବାକୁ ତୁ ପେଟିଏ ପେଟିଏ ପିଉ ମୋ ଝୁମ୍ପୁରା ମୁଣ୍ଡିଆ ଭାଉ ବାବାରେ ମୋ ଝୁମ୍ପୁରା ମୁଣ୍ଡିଆ ଭାଉ ବାବୁ ଗୋଟେ 10 ଟଙ୍କା ଦିଅ ରହ କୁଆଡୁ କୁଆଡୁ ପଳେଇ ଯାଉଛନ୍ତି। ବାବୁ ନେ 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 ଦେଖିଲ କେତେ ଟଙ୍କା ହେଲା साला को 100 टका ना फ्लो चेंज दे रे दे हेला तार दे 27 नी ଜଲ୍ଦି ଦେ ମୋର ଷ୍ଟେସନ ଆଡ଼େ କାମ ଅଛି एइथरे थोइबी ଦେରେ ଦିଅ ନା ହାତକୁ ଦିଅ हां अबे तोर बा गोटा हाथ नथला ଦିଅ ମ ପେଟ ପାଟଣା ପାଇଁ କେତେ କ'ଣ କରିବାକୁ ପଡୁଛି ଆଜି ମୋର ହାତ ନାହିଁ କାଲି ଗୋଡ଼ ନଥିଲା କଷ୍ଟ ନ କଲେ କ'ଣ କୃଷ୍ଣ ମିଳିବେ ହଉ ଭାଇ ମୁଁ ଯାଉଛି ଝୁମ୍ପୁରା ମୁଣ୍ଡିଆ ଭାଇ ମୁଁ ଯାଉଛି ଖାଲ ଛୁଇଁଲେ ତ ତେ କରେଣ୍ଟ ମାରେ ପୁରା ଟନା ଭାଇ ଗୋଟେ 2 ଟଙ୍କା ହବ କଣ ପାଇଁ? ଏଇ ଚାଖିଣା ପାଇଁ ଗୋଟେ ରସୁଣ ଆଚାର ଦରକାର